ଚାଲ ବିସ୍ମିତ କଥା ଦେଖିବା ଅକ୍ଷରଧାମ ମନ୍ଦିରରେ। ଅକ୍ଷରଧାମ ସଦ୍ଭାବନା ମନ୍ଦିର ନୂଆଦିଲ୍ଲୀଠାରୁ ଉତ୍ତରପ୍ରଦେଶର ନୋଇଡା ସିଟି ସେଣ୍ଟର ଯିବା ରାସ୍ତାରେ, ଅର୍ଥାତ୍ 1982 ମସିହାରେ ଏସିଆନ୍ ଖେଳ ଗ୍ରାମ ସମ୍ମୁଖରେ ଅବସ୍ଥିତ। ଏହି ସ୍ଥାନକୁ ଦେଖିବାକୁ ଯିବା ପାଇଁ ନୂଆଦିଲ୍ଲୀ ଟ୍ରେନ୍ ଷ୍ଟେସନରୁ ବସ୍ରେ ଗଲେ ଆପଣଙ୍କୁ 60 ଟଙ୍କା, ଟ୍ୟାକ୍ସିରେ ଗଲେ 800 ଟଙ୍କା, ଅଟୋରେ ଗଲେ 300 ଟଙ୍କା, ମେଟ୍ରୋ ଟ୍ରେନ୍ରେ ଗଲେ 27 ଟଙ୍କା ପଡ଼ିବ। ଆପଣ ଯଦି ଓଡ଼ିଶାରୁ ଟ୍ରେନ୍ରେ ନୂଆଦିଲ୍ଲୀ ଯାଉଛନ୍ତି, ତେବେ ନୂଆଦିଲ୍ଲୀ ଷ୍ଟେସନରେ ଓହ୍ଲାଇବା ପରେ ଆଜମିର ଗେଟ୍ ବାଟ ଦେଇ ବାହାରକୁ ବାହାରିବେ। ସେଇଠୁ 100 ମିଟର ଆଗକୁ ଗଲା ପରେ ବାମ ପଟରେ ମେଟ୍ରୋ ଷ୍ଟେସନରୁ ଟ୍ରେନ୍ରେ ଯିବେ, ନଚେତ ଆପଣ ଟାକ୍ସି, ଅଟୋ ପାଇପାରିବେ। ଏହି ମନ୍ଦିରରେ ନାରାୟଣ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା 11 ଫୁଟ ଓ ଏହାକୁ 5ଟି ଧାତୁରେ ନିର୍ମାଣ କରାଯାଇଛି, ଯାହାକି ଏହି ମୂର୍ତ୍ତି ସୁନା ଭଳି ଝଲସି ଯାଉଛନ୍ତି। ଏହି ମନ୍ଦିର ନିର୍ମାଣ କରିବାକୁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଥିରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଟନ୍ର ଗୋଲାପୀ ପଥର ରାଜସ୍ଥାନରୁ ଅଣାଯାଇ ତିଆରି କରାଯାଇଛି। ଏଥିପାଇଁ ହାରାହାରି 400 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଚାରିପଟରେ 20,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଖୋଦିତ କରାଯାଇଛି। ବିସ୍ମୟର କଥା ଯେ ଏତେ ବଡ଼ ସୁନ୍ଦର ମନ୍ଦିର ତିଆରି କରିବାରେ ଆଦୌ ଲୁହା ରଡ଼ କିମ୍ବା ସିମେଣ୍ଟ କଂକ୍ରିଟର ବ୍ୟବହାର କରାଯାଇ ନାହିଁ। ଏହି ମନ୍ଦିର 83,343 ବର୍ଗଫୁଟ ଜାଗା ତଥା 100 ଏକର ଜମି ଉପରେ ଠିଆ ହୋଇଛି। ଏହାର ଲମ୍ବ 356 ଫୁଟ, ଓସାର ମଧ୍ୟ 356 ଫୁଟ, ଉଚ୍ଚତା 141 ଫୁଟ। ଏହି ମନ୍ଦିର 2005 ମସିହା ନଭେମ୍ବର 6 ତାରିଖରେ ଦର୍ଶକମାନଙ୍କ ନିମନ୍ତେ ଖୋଲାଯାଇଥିଲା। ଏହି ମନମୁଗ୍ଧକର ମନ୍ଦିର ପରିସରରେ ଆମୋଦ ପ୍ରମୋଦ ପାଇଁ ପାର୍କ ଓ ନୌକା ବିହାରର ବ୍ୟବସ୍ଥା କରାଯାଇଛି। ଏତତ୍ ବ୍ୟତୀତ ମନୁଷ୍ୟ ଜୀବନଚକ୍ର ଉପରେ ଆଧାରିତ ବିଷୟବସ୍ତୁକୁ ଲାଇଟ୍ ଏବଂ ସାଉଣ୍ଡ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଆପଣଙ୍କୁ ମନ୍ଦିର ଦର୍ଶନ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ଭିତରକୁ କ୍ୟାମେରା, ଚପଲ, ବେଲ୍ଟ ଇତ୍ୟାଦି ବାରଣ କରାଯାଇଛି। ମାତ୍ର ଏହି ଜିନିଷ ରଖିବାକୁ ମନ୍ଦିର ବାହାରେ ମାଗଣା ଷ୍ଟାଣ୍ଡ ରଖାଯାଇଛି। ଆପଣ ଜିନିଷ ରଖି ଟୋକନ୍ ସାଙ୍ଗରେ ନେଇକରି ଯିବେ। ପ୍ରତ୍ୟେକ ଦିନ ଦେଶର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଦର୍ଶକ ଦେଖିବାକୁ ଆସିଥାନ୍ତି। ଆପଣ ମଧ୍ୟ ପାଠପଢ଼ା ଅବସରରେ ଥରଟିଏ ମାତ୍ର ଦେଖିବାକୁ ଚେଷ୍ଟା କରିବେ ବୋଲି ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ କରନ୍ତୁ।